ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ବର୍ତ୍ତମାନ ମିଟ୍ କରେଇବି ଯାହାଙ୍କ ସହିତ ଅଫକୋର୍ସ ଆପଣମାନେ ତାଙ୍କୁ ବହୁତ ମିସ୍ କରୁଥିଲେ। ସବୁବେଳେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନ୍ରେ ଆପଣମାନେ ଲେଖନ୍ତି କି ସେଇ ଦୁଇ ଜଣ କୁଆଡ଼େ ଗଲେ, କାହିଁକି ଆସୁନାହାନ୍ତି, କ'ଣ ହେଇଛି, କାହିଁକି ଆସୁନାହାନ୍ତି। ତ ଫାଇନାଲି ତ ସେଇ ଦୁଇ ଜଣ ଆଜି ପଛରେ ବସିଛନ୍ତି ପୁରା ଏକାଠି ହେଇକି। ସବୁ ଅଡିଏନ୍ସ ମାନେ ୟୁଟ୍ୟୁବ ସେକ୍ସନ୍ ରେ ଲେଖନ୍ତି ଲାଲି ପିଉସୀ ମା ଆଉ ଆମର ଛତୁଙ୍କୁ ଆମେ ବହୁତ ମିସ୍ କରୁଛୁ, କୁଆଡେ ପଳେଇଲେ ଦି ଜଣ ଯାକ। ଏବେ ଚାଲିକି ଆସିଲୁ ଆଉ ଲାଲି ପିଉସୀ, ତମେ କେତେ ଖୁସି ଆଜି ବହୁତ ଦିନ ପରେ। ବହୁତ ଖୁସି, ସମସ୍ତଙ୍କୁ ଦେଖିବି। ଆମ ଉର୍ବିକି ସ୍ପେଶାଲ, ଉର୍ବି ମୋର ବହୁତ ଫେଭରେଟ୍, ଆଉ ତାକୁ ଦେଖିବି ଆଉ ସମସ୍ତଙ୍କୁ ଦେଖିବି, ଭାଇମାନଙ୍କୁ ଏମିତି। ଆଉ ତମେ ୟୁଟ୍ୟୁବ କମେଣ୍ଟ ରେ ପଢ କି ନାହିଁ, ତମକୁ ସମସ୍ତେ ମିସ୍ କରନ୍ତି। ତ ଲୋକମାନଙ୍କୁ କଣ କହିବ? ଲୋକମାନଙ୍କୁ କହିବି ଯେ ଆପଣମାନେ ସେଠି ଭଲ ପାଇବାରୁ ମିସ୍ କରୁଛନ୍ତି, ମୁଁ ଆପଣମାନଙ୍କ ପାଖେ ଚିର ଋଣୀ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ସେମିତି ଥାଉ, ତମେ ଆମକୁ ସବୁବେଳେ ମନେ ପକାଉଥାଉ, ଆମକୁ ଭଲ ପାଉଥାଉ। ଦାଦା ତମେ କଣ କହିବ? କଣ କହିବି, ଲୋକମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବଞ୍ଚିକି ଆସିଲି, ବୁଝିଲେ କି। ଏଭଳିଆ ଭଲ ପାଇବା ଥାଉ, ମୁଁ ଆଉ କିଛି ଦିନ ମୋ ଝିଅ ବାହାଘର କଲା ପର୍ଯ୍ୟନ୍ତ ବଞ୍ଚିଯାଏ, ଲୋକମାନଙ୍କୁ ହସଉଥାଏ, ମଜା କରଉଥାଏ। ଜୟ ମା ଲୋ ମା। ତ ସମସ୍ତେ ଦି ଜଣ ଯାକ କହିଦିଏ ଆମ ସିନ୍ଦୁରର ଅଧିକାରକୁ ଦେଖନ୍ତୁ ଏମିତି ଭଲ ପାଇବା। ମୁଁ ଖାଲି ଆଉ ପଦେ କହୁଛି, ଆପଣମାନେ ସମସ୍ତେ ସିନ୍ଦୁରର ଅଧିକାର ଦେଖନ୍ତୁ, ପୁଣି ଲାଲି ଛଗୁଆରୁ ଆଇଛୁ ସାଙ୍ଗ ହେଇକି। ଯାହା ବି କରନ୍ତୁ କିନ୍ତୁ 8:30 ଟିଭି ବେଗରେ ବସନ୍ତୁ, ଏଇଟା ହଉଛି ଆମର ସତ କଥା। ଯାହା ବି କରନ୍ତୁ କିଛି ନାହିଁ, କିନ୍ତୁ 8:30 ଟିଭି ବେଗରେ ବସନ୍ତୁ। ଏବେ ତ ଆମ ଝିଅ ୟୁଟ୍ୟୁବ ଚ୍ୟାନେଲ ବି ଦେଖୁଥିବ, ହଁ ମୋ ଝିଅ ୟୁଟ୍ୟୁବ ଚ୍ୟାନେଲ ବଢିଆ ବଢିଆ ଜିନିଷ ଦେଖଉଛି। ୱାଓ ଚଷମା। ରାଘବ ପଏଣ୍ଟ ଉପରୁ ସଟେ ରାଘବ ଦେଖୁଛି, ଏମାନେ ଚାଲିଛି ବୋଲି ଟେଲିଭିଜନ ଚାଲିଛି ବୋଲି ଦେଖୁଛି, ସାମ୍ନା ଚାଲିଛି ସେ ଦେଖୁଛି। ରମି ଭିତରୁ ନହେଲେ କଟିଯାଉଛୁ, ହଁ ସେଥିରେ
Adjusted. ଲାଲି ସେତୁ ରିଏଲରେ ଯେମିତି ରିଏଲରେ ବି ସେମିତି ମଜେଦାର ଆଉ ଆମର ଡିରେକ୍ଟର ଏଠି ଅଛନ୍ତି ମାନେ ପାଣି ତିଆର କରିଥାନ୍ତେ ଫ୍ଲାସ୍ବ୍ୟାକ୍ କରିଥାନ୍ତେ ସେଇଟା ମୁଁ ପଚାରିଦେଲି ସନ୍ଧ୍ୟାରେ ନା ଏଇ ପଚାରିଦେଲି ନାଇଁ ଭଲ ଦେଖାଉଛି ତମେ ଯେଉଁ ମଝିରେ ମଝିରେ କୁଆଡ଼େ ଉବା ନେଇଯାଉଛ ଯେ ସବୁ ସିରିଏଲରେ ତମେ ଅଛ ନା ସବୁ ସିରିଏଲ ସବୁ ସିରିଏଲ ସିଦ୍ଧାର୍ଥ ଆରମ୍ଭ କରି ସାର୍ଥକ ଆରମ୍ଭ କରି ମଞ୍ଜରୀରେ ବି ଥିଲି ଅପା ଥିଲେ ବା ମଞ୍ଜରୀରେ ବି ଥିଲ ଅପୁ ନେବା ଆଉ ଆମର କେତେ ସମୟ ଯାଇ ସୁଟିଂ ହବ ଆଉ ଦୀର୍ଘ ଅଧଘଣ୍ଟା 30 minutes ଭିତରେ ସରିଯିବ ଆମେ ପଳେଇବା ମୁଁ ଟିକେ ସେପଟେ ଟିକେ ଯିବି ଖଣ୍ଡେ ଟିକେ ଦେଖିବି